ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ପ୍ରାଇଜ ଲର୍ଡ। ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା, ଜାଣିବା, ଶିଖିବା। ବାଇବେଲରେ ଲେଖାଯାଏ, ମାଥିଉ ଲିଖିତ ସୁସମାଚାର ତାର 7 ପର୍ବର 13 ପଦ, ଏଠାରେ ଏହିପରି ଲେଖା ଅଛି, "ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ।" ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁତ ସୁନ୍ଦର ବାକ୍ୟ ଏଠାରେ ଆମମାନଙ୍କୁ ଦେଉଛନ୍ତି। ସଂକୀର୍ଣ୍ଣ ଦେଇ ପଥ ଦେଇ ପ୍ରବେଶ କର। କାରଣ ଯଦି ଆମ୍ଭେମାନେ ଦେଖିବା, ଏ ଜଗତରେ ଲୋକେ ସଂକୀର୍ଣ୍ଣ, ଯାହା ଛୋଟିଆ ରାସ୍ତା, ତାହା ଦେଇ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯଦି ଆମେ ଯାତ୍ରା କରୁଥିବା ସମୟରେ ଗୋଟିଏ ହାଇୱେ ଅଛି, ଗୋଟିଏ ଛୋଟ ରାସ୍ତା ଅଛି, ଲୋକେ କେଉଁ ରାସ୍ତାକୁ ଯିବା ପସନ୍ଦ କରନ୍ତି? ଲୋକମାନେ ଓସାରିଆ ରାସ୍ତାରେ ଯିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କେଉଁ ରାସ୍ତା? ଯେଉଁ ରାସ୍ତା ସର୍ବନାଶକୁ ନେବ, ସେଇ ରାସ୍ତାକୁ ଯିବା ପାଇଁ ପ୍ରଭୁ ଅନୁମତି ଦେଉନାହାନ୍ତି। ସେଥିପାଇଁ ଏଇ ରାସ୍ତା ପସନ୍ଦ କର, ଯେଉଁ ରାସ୍ତାରେ ଉତ୍ତମତା ଅଛି, ଯେଉଁ ରାସ୍ତାରେ ସେଇ ଜୀବନ ଅଛି। କିନ୍ତୁ ଏଇ ରାସ୍ତା ବା ପଥ କହିଲେ କଣ? ଏଇ ପଥ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଦର୍ଶାଏ, ମନୁଷ୍ୟ ଆଜି କେଉଁ ଗତିରେ ଚାଲୁଅଛି, ମନୁଷ୍ୟ କେଉଁ ରାସ୍ତାକୁ ଧରିଅଛି। ଓସାରିଆ ରାସ୍ତା କହିଲେ ଜଗତକୁ ଦର୍ଶାଏ, ଯେଉଁ ଜଗତର ଧନ, ପଣ, ମାନ, ସମ୍ମାନ, ଏହିପରି ଜୀବନକୁ ଯେଉଁମାନେ ଲୋକମାନେ ପସନ୍ଦ କରନ୍ତି, ଆସନ, ନିଜର ପ୍ରେଷ୍ଟିଜ, ଡିଗ୍ନିଟି ଚାହାନ୍ତି, ଏଇ ପ୍ରକାର ଲୋକମାନେ ଗୋଟେ ଓସାରିଆ ଜୀବନ, ସେମାନେ ନମ୍ର ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ସେ ଦୁଃଖୀ ଲୋକମାନଙ୍କ ନିମନ୍ତେ ସେମାନେ ଚିନ୍ତା କରନ୍ତି ନାହିଁ। ସେମାନେ ଉଚ୍ଚ ବର୍ଗ ଲୋକମାନଙ୍କ ସହିତ ମିଶନ୍ତି। କିନ୍ତୁ ପ୍ରଭୁ କହିଲେ, ସଂକୀର୍ଣ୍ଣ ଦ୍ୱାର, ଯେଉଁ ଦ୍ୱାରରେ ପ୍ରଭୁ ଖୋଲୁଛନ୍ତି, ଯେଉଁ ଦ୍ୱାରରେ ଜୀବନ ଅଛି, ଯାହା 14 ପଦରେ ଲେଖାଯାଏ, "ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।" ଅଳ୍ପ ଲୋକେ ସେ ସନ୍ଧାନ ପାଇବେ। ପ୍ରଭୁ କହୁଛନ୍ତି, ସେ ଅଳ୍ପ ଲୋକମାନଙ୍କ ମଧ୍ୟରୁ କିଏ? ପ୍ରିୟ ମଣ୍ଡଳୀ, ଯଦି ଆମେ ଜାଣିବା ଦୁର୍ଗମ ରାସ୍ତା, ଯାହା ହୋଇପାରେ ଆମମାନଙ୍କ ଜୀବନରେ କଷ୍ଟ ଲାଗିପାରେ, କାହାକୁ ସାହାଯ୍ୟ କରିବା ପାଇଁ, ପ୍ରଭୁଙ୍କ ସେବାରେ କିଛି ଦେବା ପାଇଁ, ମିନିଷ୍ଟ୍ରିକୁ ବଢ଼େଇବା ପାଇଁ, ଲୋକଙ୍କର କଥାକୁ ଗାଳି କଲେ ଶୁଣିବା ପାଇଁ କଷ୍ଟ ଲାଗେ, ଲୋକମାନେ ତାଡ଼ନା ଦେଲେ ସହ୍ୟ କରିବାକୁ କଷ୍ଟ ଲାଗେ। ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟଙ୍କୁ ନେଇ ଅନ୍ୟାନ୍ୟ ତାଡ଼ନା କରନ୍ତି, ପରିହାସ କରନ୍ତି, ଲଜ୍ଜିତ କରନ୍ତି। ଏହା ହେଉଛି ସଂକୀର୍ଣ୍ଣ ପଥ। ପ୍ରଭୁ ଯୀଶୁ ମଧ୍ୟ ସହ୍ୟ କଲେ, କାରଣ ସେ ସମସ୍ତ ବିଷୟକୁ ଆପଣା ଶରୀର ମଧ୍ୟରେ, ଆପଣା ମଧ୍ୟରେ ବଶରେ ରଖିଲେ ଆଉ ସେ ନମ୍ର ଭାବରେ ପିତାଙ୍କର ଆଜ୍ଞାକୁ ପାଳନ କଲେ। ତେଣୁ ବାଇବେଲ ଭିତ୍ତିକ ଆମମାନଙ୍କର ଜୀବନକୁ କାଟିବା ପ୍ରଭୁ ଯୀଶୁ ଚାହାନ୍ତି। ଯଦି ଜଗତରେ ଦେଖିବା, ଜଗତର ଲୋକମାନଙ୍କ ସହିତ ଆମେ ଚାଲିବା, ତାହେଲେ ଆମମାନେ ସେଇ ପୁରସ୍କାର ଯାହା ଖ୍ରୀଷ୍ଟଙ୍କ ଠାରେ ରହିଅଛି, ଯେଉଁ ପୁରସ୍କାର ପରମେଶ୍ୱରଙ୍କର ହସ୍ତରେ ଅଛି, ଯେଉଁ ସ୍ୱର୍ଗ ଈଶ୍ୱରଙ୍କ ହସ୍ତରେ ଅଛି, ତା ମନୁଷ୍ୟ ସେଠାରୁ କଣ ହବ? ବିମୁଖ ହୋଇ ପଡ଼ିବ। ତେଣୁ ବାଇବେଲ ଲେଖାଯାଏ, ଆଜି ଆମମାନେ ମନୋନୀତ କରିବାକୁ ହେବ, ଆମେ କେଉଁ ରାସ୍ତାକୁ ଚାଲୁଅଛୁ, ଖ୍ରୀଷ୍ଟଙ୍କର ରାସ୍ତା ନା ଜଗତର ରାସ୍ତା। ତେବେ ପ୍ରଭୁ କହିଲେ, ଦୁଇ ପ୍ରଭୁଙ୍କର ଦାସ ହେବା ଭଲ ନୁହେଁ। ତୁମେମାନେ ଜଗତର କି ବା ଈଶ୍ୱରଙ୍କର, ମନୋନୀତ କିଏ କରିବ? ଆମ୍ଭେମାନେ ଯେଉଁ ସଂକୀର୍ଣ୍ଣ ରାସ୍ତାରେ ସମସ୍ୟା ଅଛି, ତଥାପି ସେଟାର ଶେଷରେ କଣ ଅଛି? ପରିତ୍ରାଣ ଅଛି। ଶେଷରେ ଆଶୀର୍ବାଦ ଅଛି, ଶାନ୍ତି ଅଛି। ଏଇ ରାସ୍ତା ଖୋଜିବା ଯେଉଁଠାରେ ଧାର୍ମିକତା ଅଛି। ସେଇ ରାସ୍ତା ଖୋଜିବା ଯେଉଁଠାରେ ଶାନ୍ତି ଅଛି। ଯେ ସେଇ ରାସ୍ତା ଖୋଜିବା, ଯେଉଁଠାରେ ଅନନ୍ତ ଜୀବନ ଅଛି। Praise the Lord. ତେଣୁ ଆଜି ଆମେମାନେ ଓସାରିଆ ରାସ୍ତାକୁ ମନୋଯୋଗୀ ନ ହୋଇ ଆମେମାନେ ଯେଉଁ ରାସ୍ତା ଦୁର୍ଗମ, ଛୋଟ ହୋଇପାରେ, ଅନେକ ପ୍ରକାର ଦୁଃଖ ଦେଇକି ଚାଲିବାକୁ ପଡ଼ିଥାଏ, ତଥାପି ସେଠାରେ ପ୍ରଭୁ ଆଶୀର୍ବାଦ କରନ୍ତି। ନିଶ୍ଚିତ ରୂପରେ ପ୍ରଭୁ ଏଇ ଛୋଟିଆ ବାକ୍ୟ ଦେଇ ବାହୁଲ୍ୟ ରୂପେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.